ଦେଖୁନ ଅ ଲେଖିଦିଅ ଅ ଆ ହର୍ଷେଇ वन टू थ्री 1 2 3 4 5 गुगु अ आ हर्षेई दीर्घेई हर्षौ दीर्घौ पाठ पढ़ी गुगु पाठ पढ़ी गुगु पाठ पढ़ी गुगु ହେଇତି ତ ହେଇତି ତ ଏ ଖଡ଼ି ଖାଇଦେଲା ରେ ପାଟିରୁ କଣ ଏତେ ଜୋର ଫୋପଡ଼ା ହେଲା ସେ କୁଆଡ଼େ ପଳେଇଲା ଏ ସେମିତି କରନା ତାକୁ ସେମିତି କରନା କହୁଛି କାନ୍ଦୁଛି ସେ तो ଛାଡ଼ୁନି ଛାଡ଼େ तो ଛାଡ଼େ ତା ଖଡ଼ି ଫୋପାଡ଼ି ଦେଲୁ ସେ ଖୋଜୁଛି ସେଠି ଗୋଟେ ପଇଲା ଆଇଲୁ ତା ଖଡ଼ି ଫୋପାଇ ଦେଲା ଭାଇ ନେଲ ପାଠ ପଢ଼ିବ ଗୁଗୁ ପାଠ ପଢ଼ି ଅ ଆ ବାତେରା ଛୁଆମାନେ ଏମିତି ହୁଅନ୍ତି କଥା ମାନନ୍ତିନି ହଉଛି ଆ ଆ ଏ ବୋଉଲୋ ମୋ ଝିଅ ପାଠ ପଢ଼ିଲାଣି ଲୋ ଅ ଲେଖିଦିଅ ଏଇଠି ରଖିକି ଅ ଲେଖିଦିଅ ଅ ଅ ଆ ଗୁଗୁ କମ୍ ଦେଇଛି ଦେଖାଯାଉନି ଅନଉଛି ବୋଲିକି ଝିଅ ଝିଅ ଝିଅ